ଏଇଟା ହେଉଛି ହଜାରେ ଲୋକଙ୍କର ବସବାସ ଗାଁ। ଏଠି ବନ୍ୟା ବେଳେ ଆଜ୍ଞା କୌଣସି ସରକାରଙ୍କର ବୋଟ୍ ନାହିଁ, ଡଙ୍ଗା ନାହିଁ, କୌଣସି ସହାୟତା ବି ନଥିଲା। ଏଇ ରାସ୍ତାରେ ଆଜ୍ଞା ଯାଇ ହେଉନଥିଲା, ବେକେ ପାଣି ହେଉଥିଲା, କେଉଁଠି ବୁଡ଼ି ଯାଉଥିଲେ ଲୋକ। ବହୁତ ଅସୁବିଧାରେ ଲୋକ ଏଠି ସମ୍ମୁଖୀନ ହୋଇଛନ୍ତି ଆଜ୍ଞା। ବନ୍ୟା ପରେ ବନ୍ୟା ଆଜ୍ଞା ଗଲିଣି କେତେ ଦେଢ଼ ମାସ ହେଲେ ପାଖାପାଖି ହେଲେ, କିନ୍ତୁ କୌଣସି ରାସ୍ତାର ମରାମତି ନାହିଁ କି କୌଣସି ପ୍ରଶାସନିକ ଅଧିକାରୀ ବି ଦେଖାଉନାହାନ୍ତି ଏମିତି ରାସ୍ତା ହେଇଛି କ'ଣ, ସୁବିଧା ଅସୁବିଧା କ'ଣ ହେଇଛି କ'ଣ। ବହୁତ ଅସୁବିଧା ଆଜ୍ଞା, ଆମ୍ବୁଲାନ୍ସ ଗାଡ଼ି ଆସିପାରୁନି ଗାଁକୁ ଆଜ୍ଞା, ରୋଗୀ ଟେକା ହେଇକି ଯାଉଛନ୍ତି ଗାଁରୁ। ଦାବି କରୁଛୁ ଆଜ୍ଞା ପ୍ରଶାସନଙ୍କ ପାଖରେ ଏତିକି ଆମର ଦାବି, ଆମ ରାସ୍ତା ତୁରନ୍ତ କାମ ହେବା ଦରକାର। ଯଦି କାମ ନହେଲା ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ପ୍ରଶାସନକୁ ବ୍ଲକ ଘେରାଉ କରିବୁ, ବ୍ଲକ ଘେରାଉ ଯଦି ପ୍ରଶାସନ ନ ଶୁଣିଲା ଆମେ ଅମରଣ ଅନଶନ ବି କରିବୁ ବ୍ଲକ ଆଗରେ। ସେଥିପାଇଁ ଆଉ କ'ଣ କରିବୁ, ପ୍ରଶାସନ ନ ଶୁଣିଲେ ଆମେ ଆଉ କ'ଣ କରିବୁ, ଆମେ ସେଇ ଆତ୍ମ ଆହୁତି ଦେବା ପାଇଁ ଧମକ ବି ଦେବୁ। ରାସ୍ତା ସମସ୍ୟା, ରାସ୍ତା ସମସ୍ୟା ଯାହା ସାର୍ ଯାହା ଭଗବାନଙ୍କ ହାତରେ ଛାଡ଼ିଦେବୁ, ଆମେ ଏମିତିଆ ପେସେଣ୍ଟକୁ ନେଇକିରି ଯିବା ଆସିବା କରିବୁ କାନ୍ଧରେ।